ଆଜି ଆମେ ବନେଇବା ହଷ୍ଟେଲରେ ରହୁଥିବା ପିଲାମାନଙ୍କ ପାଇଁ ତା ଛଡ଼ା ଚାକିରି କରୁଥିବା ସ୍ତ୍ରୀ ଲୋକମାନଙ୍କ ପାଇଁ ସବୁଠୁ ସହଜ ରେସିପି। ଖୁବ୍ କମ୍ ସମୟରେ ହୋଇପାରିବ, ତରକାରୀ ଦରକାର ପଡ଼ିବ ନାହିଁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍ ଅପ୍ସନ୍ରେ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଯେହେତୁ ଆଜିର ରେସିପି ପାଇଁ ଆମକୁ ତରକାରୀ ଦରକାର ପଡ଼ିବ ନାହିଁ, ଆମେ ଗୋଟେ ସ୍ପେଶିଆଲ୍ ରାଇତା ବନେଇବା। ରାଇତା ବନେଇବା ପାଇଁ ଏଇଠି ମୁଁ 100 ଗ୍ରାମର ଫ୍ରେଶ୍ ଦହି ନେଇଛି। ଦହି ବେଶୀ ଖଟା ନେବେ ନାହିଁ। ପ୍ରଥମେ ଦହିରେ ଆମେ ଅଳ୍ପ ଲୁଣ ଦେଇଥିବା, ପରେ ଚାଖିକି ଲୁଣ ଦେବା। ଦହିକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଦହିକୁ ଯେତେ ଭଲ ଭାବରେ ଫେଣ୍ଟିବେ ରାଇତା ଖାଇବା ପାଇଁ ସେତେ ଭଲ ଲାଗିବ। ଦହି ଫେଣ୍ଟି ସାରିବା ପରେ ଦେଖିବେ ଦହି ଏମିତି କ୍ରିମ୍ ପରି ଦେଖାଯିବ। ଏବେ ଦହିରେ ଆମେ କିଛି କଟା ହୋଇଥିବା ଧନିଆ ପତ୍ର ଦେବା, ଗୋଟେ କଞ୍ଚା ଲଙ୍କା ଦେବା। ଆପଣ ଯେତିକି ରାଗ ଖାଇବେ ସେହି ହିସାବରେ କଞ୍ଚା ଲଙ୍କା ଦେବେ। ଅଧା ଛୋଟ ଚାମଚରୁ ଟିକେ କମ୍ ଭଜା ଜିରା ଗୁଣ୍ଡ ଦେବା। ଆପଣମାନଙ୍କ ପାଖରେ ଗୋଲମରିଚ ଗୁଣ୍ଡ ଥିଲେ ବି ଅଳ୍ପ ଦେଇପାରିବେ। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ ଦହି ବହଳିଆ ଅଛି, ସେଥିରେ ଆମେ ଅଧା କପ୍ ପାଣି ଦେବା। ଯେହେତୁ ରାଇତା ଟିକେ ପାଣିଆ ହୋଇଥାଏ, ଆପଣମାନେ ଦହି କେତେ ବହଳିଆ ଅଛି ସେହି ହିସାବରେ ଦେଖିକି ପାଣି ଦେବେ। ଦହିକୁ ପୁରା ଏମିତି ପାଣି ରଖିବେ। ଏବେ ସେଥିରେ ଆମେ ଅଳ୍ପ ନମକିନ୍ ବୁନ୍ଦି ଦେବା। ଏଇ ନମକିନ୍ ବୁନ୍ଦି ଆପଣମାନଙ୍କୁ ମାର୍କେଟର ଯେକୌଣସି ଗ୍ରୋସରୀ ଷ୍ଟୋର୍ରେ ବହୁତ ଇଜିଲି ମିଳିଯିବ। ଆପଣମାନେ ବୁନ୍ଦି ବଦଳରେ କାକୁଡ଼ି, ଟମାଟୋ, ପିଆଜକୁ ଛୋଟ ଛୋଟ କରି କାଟିକି ଏଇ ଦହି ସହିତ ମିଶାଇ ପାରିବେ। ନହେଲେ ଏମିତି ବୁନ୍ଦି ରାଇତା ବି ବନେଇ ପାରିବେ। ବୁନ୍ଦି ସହଜରେ ମିଳିଯାଏ, କାକୁଡ଼ି ଗାଜର କାଟିବାରୁ ଆପଣମାନଙ୍କୁ ମୁକ୍ତି ମିଳିବ, ବହୁତ କମ୍ ସମୟରେ ହୋଇପାରିବ। ଏମିତି ଟିକେ ପାଣି ରଖିଥିବେ, କିଛି ସମୟ ବୁନ୍ଦି ଦହିରେ ରହିଲା ପରେ ବୁନ୍ଦି ଦହି ସକ କରି ବହଳିଆ ହୋଇଯିବ। ସୁନ୍ଦର ଦେଖାହେବା ପାଇଁ ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ ଦେଇଦେବା। ଏବେ 5-10 ମିନିଟ୍ ଆମେ ରେଷ୍ଟ କରିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଇ ମେଜରିଂ କପ୍ରେ ମାପ କରି ମୁଁ ଗୋଟେ କପ୍ ଚାଉଳ ନେଇଛି। ଆପଣମାନେ ଘରେ ଥିବା ଯେକୌଣସି ଗୋଟେ ଗିନା, କପ୍ କିମ୍ବା ଗ୍ଲାସ୍ରେ ମାପ କରି ଚାଉଳ ନେବେ। ସେଇ ଗିନା, କପ୍ କିମ୍ବା ଗ୍ଲାସ୍ରେ ମାପ କରି ପାଣି ଦେବେ, ରେସିପି ପୁରା ପରଫେକ୍ଟ ହେବ। ଏଇଠି ମୁଁ ବିରିୟାନୀ ପାଇଁ ବ୍ୟବହାର କରାଯାଉଥିବା ବାସମତୀ ଚାଉଳ ନେଇଛି। ଆପଣମାନେ ଘରେ ବ୍ୟବହାର କରୁଥିବା ନର୍ମାଲ୍ ଚାଉଳ ବି ନେଇପାରିବେ। ବାସମତୀ ଚାଉଳ ନେଲେ ଟିକେ ବିରିୟାନୀ ପରି ଟେଷ୍ଟ ଆସିବ, ନର୍ମାଲ୍ ଚାଉଳ ନେଲେ ଅଲଗା ଟେଷ୍ଟ ଆସିବ। ଏବେ ଆମେ ଚାଉଳକୁ ଧୋଇବା। ଏମିତି ପାଣିରେ ଭଲ ଭାବରେ ଘଷି ଘଷି ଚାଉଳକୁ ଧୋଇବେ। ଚାଉଳ ଉପରେ ଥିବା ଧଳା ପାଣି ବାହାରିବା ପର୍ଯ୍ୟନ୍ତ ଆପଣମାନେ 3-4 ଥର ଚାଉଳକୁ ଭଲ ଭାବରେ ଧୋଇ ନେବେ। ଚାଉଳରେ ଥିବା ଧଳା ପାଣି ରହିଗଲେ ଭାତ ଆମର ଝୁରଝୁରା ବା ଖିଲାଖିଲା ହେବ ନାହିଁ, ଭାତ ପୁରା ପଲ ଉପରେ ଚିପଚିପ୍ ହେଇଯିବ। ଏମିତି ଭଲ ପାଣି ବାହାରିବା ପର୍ଯ୍ୟନ୍ତ ଆମେ ଚାଉଳକୁ ଭଲ ଭାବରେ ଧୋଇ ନେବା। ଏବେ ଆମେ ଚାଉଳକୁ 15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବତୁରେଇ ରଖିବା। ସେହି ଭିତରେ ଚାଲନ୍ତୁ ଆମକୁ ଆଉ କ'ଣ ଦରକାର ଦେଖି ନେବା। ଅଧା କପ୍ର ସୋୟାବିନ୍ ନେବା। ଯେଉଁ କପ୍ରେ ଆମେ ଗୋଟେ କପ୍ ଚାଉଳ ନେଇଥିଲେ ସେମ୍ କପ୍ରେ ଅଧା କପ୍ ସୋୟାବିନ୍ ନେବା। ସୋୟାବିନ୍ ଉପରେ ଆମେ ଗରମ ପାଣି ଦେବା, ପାଣିକୁ ଭଲ ଭାବରେ ଫୁଟେଇକି ଦେଇଦେବେ। ତାପରେ ସୋୟାବିନ୍ରେ ଅଳ୍ପ ଲୁଣ ଦେଇ 5 ମିନିଟ୍ ଗରମ ପାଣିରେ ବତୁରେଇ ରଖିବା। ବେଶୀ ସମୟ ବତୁରେଇବେ ନାହିଁ। 5 ମିନିଟ୍ ବତୁରିବା ପରେ ଏଇଠି ଦେଖନ୍ତୁ ସୋୟାବିନ୍ ଆମର ଭଲ ଭାବରେ ବତୁରି ଯାଇଛି। ଏବେ ସୋୟାବିନ୍ରେ ଥିବା ପାଣିକୁ ବାହାର କରି ଥରେରୁ 2 ଥର ଥଣ୍ଡା ପାଣିରେ ଧୋଇ ନେବା। ତାପରେ ସୋୟାବିନ୍କୁ ଆମେ ଭଲ ଭାବରେ ପାଣିରୁ ଚିପୁଡ଼ି ଆଣିବା। ସୋୟାବିନ୍ ରେଡି ହୋଇଗଲା। ଏବେ ସୋୟାବିନ୍କୁ ଆମେ ଗୋଟେ ପ୍ଲେଟ୍ରେ ସାଇଡ଼୍ରେ ରଖିବା। ତା ଛଡ଼ା ଆଜି ଆମକୁ ଦରକାର ଗୋଟେ ମିଡିୟମ୍ ସାଇଜ୍ର ଆଳୁ। ଆଳୁର ଚୋପା ଛଡ଼େଇ ଆଳୁକୁ ଟିକେ ବଡ଼ ପିସେସ୍ରେ କାଟି ନେବେ। ଆଳୁ ଛଡ଼ା ଏଠି ମୁଁ ଫାଳେ ଗାଜର ନେଇଛି। ଆପଣ କେବଳ ଆଳୁରେ ବି ବନେଇ ପାରିବେ, କିନ୍ତୁ ଅଳ୍ପ ଗାଜର ଦେବେ, ଖାଇବା ପାଇଁ ଭଲ ଲାଗିବ, ହେଲ୍ଦି ବି ରହିବ। ମସଲା ପାଇଁ ଗୋଟେ ମିଡିୟମ୍ ସାଇଜ୍ର ଆଳୁ, ଗୋଟେ ବଡ଼ ସାଇଜ୍ର ଟମାଟୋ, 2 କଞ୍ଚାଲଙ୍କା, ତା ଛଡ଼ା 6-7 ରସୁଣ ନେବେ, 1 ଇଞ୍ଚର ଅଦା ନେବେ। ମୁଁ ଟିକେ ବଡ଼ ସାଇଜ୍ର ରସୁଣ ନେଇଛି, ସେଥିପାଇଁ 4 ରସୁଣ ନେଲି। ଏବେ ଗୋଟେ ହେମଦସ୍ତା ନେଇ ଆମେ ହେମଦସ୍ତାରେ ଅଦା ରସୁଣକୁ ଛେଚି ନେବା। ଯେହେତୁ ହଷ୍ଟେଲ ପିଲାମାନଙ୍କ ପାଖରେ ଗ୍ରାଇଣ୍ଡର ନଥାଏ, ଏମିତି ହେମଦସ୍ତାରେ ଆପଣମାନେ ଛେଚି ନେଇପାରିବେ। ଏବେ ଆମର ଅଦା ରସୁଣ ଛେଚା ରେଡି ହୋଇଗଲା। ଟିକେ ଖଦଡ଼ ଛେଚିବେ, ବହୁତ ବଢ଼ିଆ ବାସ୍ନା ଆସିବ। ଆଜିର ରେସିପି ବନେଇବା ପାଇଁ ଏଇଠି ମୁଁ ଗୋଟେ 5 ଲିଟରର କୁକର୍ ନେଇଛି। ଆପଣ ଛୋଟ ସାଇଜ୼ର କୁକର୍ ବି ନେଇପାରିବେ। କୁକର୍କୁ ଭଲ ଭାବରେ ଗରମ କରି 2 ଚାମଚ ତେଲ ଦେବା। ତେଲ ଗରମ ହୋଇଯିବା ପରେ ଗୋଟେ ଛୋଟ ଚାମଚ ଜିରା ଦେବା, ଗୋଟେ ତେଜପତ୍ର ଦେବା, ନେଇଥିବା କଞ୍ଚା ଲଙ୍କାକୁ ମଝିରୁ 2 ଖଣ୍ଡ କରି ଦେଇଦେବା। ତା ଛଡ଼ା ଏଇ ଗରମ ତେଲରେ ଆମେ କିଛି ଗରମ ମସଲା ଦେବା। ଏଠି ମୁଁ ଗୋଟେ ଗୁଜୁରାତି, 1 ଇଞ୍ଚର ଦାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଚକ୍ର ଫୁଲ, 3 ଲବଙ୍ଗ,
ଆଠ ଦଶଟି ଗୋଲମରିଚ ନେଇଛି। ଯଦି ଆପଣମାନଙ୍କ ପାଖରେ ଚକ୍ର ଫୁଲ ଥିବ ନିଶ୍ଚୟ ଭାବରେ ନେବେ, ଦେଖିବେ ପୁରା ବିରିୟାନୀ ପରି ବାସ୍ନା ଆଉ ଟେଷ୍ଟ ଆସିବ। ଆପଣମାନଙ୍କ ପାଖରେ ଯେତିକି ଗରମ ମସଲା ଥିବ ତେଲରେ ଦେଇପାରିବେ। ଗରମ ମସଲା ତେଲରେ ଫୁଟିଯିବା ପରେ ଆମେ ନେଇଥିବା ପିଆଜ ଦେବା। ପିଆଜକୁ ଏମିତି ଲମ୍ବା ପତଳା ଆକାରରେ କାଟିବେ। ପିଆଜକୁ ଆମେ ହାଲକା ଲାଲ କଲର୍ କରି ଭାଜିବା, ବେଶୀ ଲାଲ କରିବେ ନାହିଁ କିମ୍ବା ବେଶୀ ପଡ଼ିବେ ନାହିଁ, ଏମିତି ହାଲକା ଲାଲ କଲର୍ ରହିଲେ ଖାଇବା ପାଇଁ ଭଲ ଲାଗିବ। ତାପରେ ଆମେ ଛେଚି ରଖିଥିବା ଅଦା ରସୁଣ ଛେଚାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ଅଦା ରସୁଣକୁ ସେମିତି ଆମେ ହାଲକା ଭାଜିବା, ବେଶୀ ପଡ଼ିବେ ନାହିଁ। ହାଲକା ଭାଜିଲେ ଅଦା ରସୁଣର ବାସ୍ନା ରହିବ। ପିଆଜ ଅଦା ରସୁଣ ସବୁ ଜିନିଷକୁ ଆମେ ତେଲରେ ହାଲକା ଭାଜିବା। ତାପରେ ଆମେ ନେଇଥିବା ଟମାଟୋ ଦେବା। ଟମାଟୋକୁ ଏମିତି ପତଳା ଲମ୍ବା ଆକାରରେ କାଟିକି ଦେବେ, ପୁରା ଛୋଟ ଛୋଟ କରିବେ ନାହିଁ, ନହେଲେ ମସଲା ସହିତ ଘାଣ୍ଟିଯିବ। ଏବେ ସବୁ ଜିନିଷକୁ ଦେଖି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଚାଉଳ, ସୋୟାବିନ, ଆଳୁ, ଗାଜର ସବୁ ଜିନିଷକୁ ଦେଖି ଲୁଣ ଦେବେ। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା, ଅଧା ଛୋଟ ଚାମଚ ରାଗ ଲଙ୍କା ଗୁଣ୍ଡ ଦେବା, ଦୁଇଟି କଞ୍ଚା ଲଙ୍କା ଦେଇଛେ, ଅଳ୍ପ ଗୋଲମରିଚ ବି ଦେଇଛେ। ଆପଣମାନେ ଯେତିକି ରାଗ ଖାଇବେ ସେହି ହିସାବରେ ଦେଖିକି ଲଙ୍କା ଗୁଣ୍ଡ ଦେବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆମେ ମସଲା ସହିତ କେବଳ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ବେଶୀ ସମୟ ଭାଜିବେ ନାହିଁ, ନହେଲେ ଟମାଟୋ ବେଶୀ ଘାଣ୍ଟିଯିବ। ଏତିକି ଭାଜିଯିବା ପରେ ଆମେ ରଖିଥିବା ସୋୟାବିନ ଦେବା, ଆଳୁ ଗାଜର ଦେଇଦେବା। ସୋୟାବିନ, ଆଳୁ, ଗାଜରକୁ ମସଲା ସହିତ ଭଲ ଭାବରେ କଷି ନେବା, ଯାହାଦ୍ୱାରା ସବୁ ମସଲାର ଫ୍ଲେଭର ସୋୟାବିନ, ଆଳୁ, ଗାଜର ଭିତରକୁ ଆସିଯିବ। ସୋୟାବିନ, ଆଳୁ, ଗାଜର ମସଲା ସହିତ ଭଲ ଭାବରେ କଷିଯିବା ପରେ ଆମେ ବତୁରେଇ ରଖିଥିବା ଚାଉଳ ଦେବା। ଚାଉଳର ସବୁ ପାଣି ବାହାର କରି କେବଳ ଚାଉଳ ଦେବେ। ଏବେ ସେଥିରେ ଆମେ 2 ଚାମଚ ବିରିୟାନୀ ପାଉଡର ଦେବା। ବିରିୟାନୀ ପାଉଡର ଦେଲେ ଏଇ ରେସିପି ପୁରା ବିରିୟାନୀ ପରି ଲାଗିବ। ଯଦି ଆପଣମାନଙ୍କ ପାଖରେ ବିରିୟାନୀ ପାଉଡର ନଥିବ, ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେବେ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇପାରିବେ। ଅଳ୍ପ କଟା ହେଇଥିବା ଧନିଆ ପତ୍ର ଦେବା। ଯଦି ଆପଣମାନଙ୍କ ପାଖରେ ପୋଦିନା ପତ୍ର ଥିବ ଅଳ୍ପ ପୋଦିନା ପତ୍ର ବି ଦେଇପାରିବେ। ପୋଦିନା ପତ୍ର ଦେଲେ ପୁରା ବିରିୟାନୀ ପରି ବାସ୍ନା ଆଉ ଟେଷ୍ଟ ଆସିବ। ଚାଉଳ ଦେଇସାରିବା ପରେ ହାଲକା ହାତରେ ମସଲା ସହିତ କଷିବା, ବେଶୀ ପ୍ରେସ୍ କରିବେ ନାହିଁ, ନହେଲେ ଚାଉଳ ଭାଙ୍ଗିଯିବ। ଏବେ ଦେଖନ୍ତୁ ଚାଉଳରେ ଜମା ବି ପାଣି ନାହିଁ, ତା ମାନେ ମସଲା ଭଲ ଭାବରେ କଷିଯାଇଛି। ଏବେ ସେଥିରେ ଆମେ ପାଣି ଦେବା। ଯେଉଁ କପ୍ରେ ମାପ କରି ଆମେ ଚାଉଳ ନେଇଥିଲେ ସେମ୍ କପ୍ରେ ମାପ କରି ପ୍ରଥମେ ଆମେ ଗୋଟେ କପ୍ ପାଣି ଦେବା। ତାପରେ ଗୋଟେ କପ୍ରୁ ଟିକେ କମ୍, ଅଧା କପ୍ରୁ ଅଧିକ, ତା ମାନେ 1/3 କପ୍ର ପାଣି ଦେବା। ଗୋଟେ କପ୍ ଆଉ 1/3 କପ୍ର ପାଣି ଦେବା। ଏଇ ଭାଗ ମାପ ମନେ ରଖିବେ। ପାଣିର ଭାଗ ମାପ ଠିକ୍ ରଖିଲେ ରେସିପି ପୁରା ପରଫେକ୍ଟ ହେବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ ରଖି କୁକର୍ର ଲିଡ୍ ବନ୍ଦ କରିବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖି ଲୋ ଫ୍ଲେମ୍ରେ ଆଉ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିବା। ଯଦି ଆପଣମାନେ 5 ଲିଟର କୁକର୍ ନେଉଥିବେ ଏତିକି ହୁଇସିଲ୍ ଦେବେ। ଯଦି 3 ଲିଟରର ଛୋଟ କୁକର୍ ନେଉଥିବେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍, ତାପରେ ଲୋ ଫ୍ଲେମ୍ରେ 2ଟି ହୁଇସିଲ୍ ଦେବେ। ଲୋ ଫ୍ଲେମ୍ରେ 2ଟି ହୁଇସିଲ୍ ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ପୁରା ବନ୍ଦ କରିବା। କୁକର୍ରୁ ପ୍ରେସର୍ ରିଲିଜ୍ ହେବା ପାଇଁ ଛାଡ଼ିବା। କୁକର୍ରୁ ପ୍ରେସର୍ ରିଲିଜ୍ ହେଲା ପରେ ଆମେ ଲିଡ୍ ଖୋଲିବା। ଏଇଠି ଦେଖନ୍ତୁ ଆମ ରେଡ଼ି ହେଇଯାଇଛି ସୁପର୍ ଟେଷ୍ଟି, ହେଲ୍ଦି, ଡେଲିସିୟସ୍ ସୋୟାବିନ୍ ପଲଉ। ଆପଣମାନେ ସୋୟାବିନ୍ ବିରିୟାନୀ ବି କହିପାରିବେ। ଦେଖନ୍ତୁ ପାଣି ଜମା ବି ନାହିଁ, ଚାଉଳ ପୁରା ଗୋଟା ଗୋଟା ଖିଲା ଖିଲା ଅଛି, କିନ୍ତୁ ଭଲ ଭାବରେ ସିଝିଯାଇଛି। ଚାଉଳ ଏମିତି ପୁରା ଖିଲା ଖିଲା ରହିଥିବ, ଜମା ଘାଣ୍ଟି ନଥିବ, ତାହେଲେ ଖାଇବା ପାଇଁ ଭଲ ଲାଗିବ। ଆଳୁ ବି ଦେଖନ୍ତୁ ପୁରା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝିଯାଇଛି। ସେପଟେ ଚାଲନ୍ତୁ ରାଇତାକୁ ଚେକ୍ କରିବା। 8-10 ମିନିଟ୍ ପରେ ବୁନ୍ଦି ଦେଖନ୍ତୁ ଦହି ସକର ନେଇଛି, ରାଇତା ଆମର ବହଳିଆ ହେଇଯାଇଛି। ରାଇତା ଏତିକି ବହଳିଆ ରହିଲେ ଖାଇବା ପାଇଁ ଭଲ ଲାଗିବ। ଏବେ ଆମ ରେଡ଼ି ହେଇଗଲା ସୋୟାବିନ୍ ପଲଉ ବା ବିରିୟାନୀ। କେବଳ ଛଣା ପାମ୍ପଡ଼ ଦେଇ ଆପଣମାନେ ଖାଇପାରିବେ। ଆପଣମାନେ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।